ते कर प्रभु ଯୋଗରେ ଏଇ ଭଜନ ସେଠି ପ୍ରୋଗ୍ରାମଟା ବର୍ତ୍ତମାନ ପାଇଛି। ଓଡ଼ିଆରେ ଗୋଟେ କଥା ଅଛି, ବଣମଲ୍ଲୀ ବଣରେ ଫୁଟିକି ଝଡ଼ି ନଯାଉ, ତା'ର ପ୍ରଚାର ପ୍ରସାର ହଉ। ସେମିତି କାହିଁକିନା ଆମକୁ, ଆମେ ଯେତେ ଷ୍ଟେଜ୍ରେ ଗାଇଲେ ଯାହା କହିଲେ ବି ଆମକୁ କେହି ଜାଣିପାରୁନାହାନ୍ତି। ସେ ଚାହୁଁଛନ୍ତି କି ପ୍ଲାଟଫର୍ମଟା ଗୋଟେ ଦେବା ପାଇଁ କି ଆମକୁ ଅଲଗା ଡାଇରେକ୍ଟର ମାନେ ଦେଖିବେ କି ଶୁଣିବେ। ସାଧନା କରିଛି ପ୍ରଭୁ ଆନନ୍ଦ ବାଣ୍ଟିବା ପାଇଁ, ସାଧନା କରିଛି ପ୍ରଭୁ ଆଖିଲୁ ହପଛି ଦେବୀ। ବହୁତ ଉଚ୍ଚକୋଟୀର ହେଇଛି ଲେଖା ଆଉ ସ୍ୱର ମଧ୍ୟ, ଆଉ ମୁଁ ଗାଇଛି ଯେଉଁ ଗୀତ, ସେ ଗୀତ ଗାଇକି ବହୁତ ମୋତେ ଖୁସି ଲାଗୁଛି। ଆଉ ଏ ଗୀତ ଆପଣମାନେ ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ଆନନ୍ଦ ଲାଭ କରିବେ। ଜୀବନେ ଲଭିଛି ଶାନ୍ତି, ନାହିଁ ଶୋକ ନାହିଁ କ୍ଳାନ୍ତି। ତୟାର ବନ୍ଦନା ଭୋଜନ ସିଟି, ଆମର ପାଞ୍ଚ ଜଣ ଦୃଷ୍ଟିବାଧିତ କଣ୍ଠଶିଳ୍ପୀ ଏବଂ ଜଣେ ଦୃଷ୍ଟିବାନ କଣ୍ଠଶିଳ୍ପୀ ଏ ଗୀତ ଗୁଡ଼ିକୁ ନିଜ କଣ୍ଠରେ ଗାନ କରିଛନ୍ତି। ଭଜନ ସିଡ଼ିଟି ବହୁତ ଭଲ ହବ ଆଶା କରୁଛୁ। ଏ ଜୀବନେ ତୁମେ ଚିର ଆକାଂକ୍ଷିତ, ତୁମେ ମୋ ଦୁଃଖ ପାସରା, ତୁମେ ଅମୃତ ଧାର। କ୍ଲାସିକାଲ ବେସ୍ର ଗୀତ ସବୁ ହେଇଛି ପୁରୁଣା ପାଟର୍ନରେ, ଆଉ ଭଲ ଗୀତ ଗାଇବାର ମଜା ମଧ୍ୟ ଏ ଗୀତରେ ବହୁତ ଅଛି। ଆଉ ମୁଁ ଗାଇକିରି ମଧ୍ୟ ବହୁତ ଖୁସି ଅନୁଭବ କରୁଛି, ଆଉ ଅନ୍ୟମାନେ ସମସ୍ତେ ମଧ୍ୟ ଏ ଗୀତକୁ ଶୁଣିବେ ଆଉ ଭଲ ପାଇବେ। ସନେଶ ବେହେରା ଓଏସ୍, ସେ ଯେଉଁ ଗୀତ ଲେଖିଛନ୍ତି ବହୁତ ସୁନ୍ଦର ଭାବେ ଲେଖିଛନ୍ତି, ଏବଂ ତାଙ୍କର ଗୋଟେ ଆମ୍ବିସନ୍ ଥିଲା ଯେ ଏଇ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କିଛି କରିବା ପାଇଁ, ସେଇଥିରେ ସିଏ ପଦକ୍ଷେପ ନେଇଛନ୍ତି। ମୁଁ ଯେଉଁ ଅନୁସାରେ କମ୍ପୋଜ୍ କରିଥିଲି, ପ୍ରାୟ ମାନେ 90% ପାଖାପାଖି ସେମାନେ ସେଇ ଭାବରେ ଦେଉଛନ୍ତି, ମାନେ ଗାଇପାରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଛଅଟି ଯାକ ଗୀତ ଭିତରୁ ପାଞ୍ଚଟି ଗୀତ ବ୍ଲାଇଣ୍ଡ ସିଙ୍ଗର୍ସ ଗାଉଛନ୍ତି, ଯେଉଁମାନେ କି ବହୁତ ବଢ଼ିଆ ଗାଇଛନ୍ତି। ଆଉ ସେଥିରେ ମୁଁ ସୁଯୋଗ ପାଇଛି, ଆଣ୍ଡ ମୁଁ ବହୁତ ପ୍ରାଉଡ଼ କି ମୁଁ ସେମାନଙ୍କ ସହିତ ମୁଁ ଗାଇପାରିଲି। ମହାଚେତନାର ମହାଭାବ ତୁମେ ଦିଅ ବାରେ ଦରଶନ, ମହାଚେତନାର ମହାଭାବ ତୁମେ ଦିଅ ବାରେ ଦରଶନ। ଯେଉଁ ପରମ୍ପରା ଧୀରେ ଧୀରେ ବୁଡ଼ି ଯାଉଛି, ସେ ପାରମ୍ପରିକ ସ୍ୱର କେଶବ ସାର ଆମର ସ୍ୱର ଦେଇଛନ୍ତି, ଅତି ସୁନ୍ଦର ସ୍ୱର, ଲେଖା ମଧ୍ୟ ଅତି ଉଚ୍ଚକୋଟୀର। ଆମକୁ ପରମ୍ପରାକୁ ବଞ୍ଚାଇବା ପାଇଁ, ସଂସ୍କୃତିକୁ ଜୀବିତ ରଖିବା ପାଇଁ ଆମକୁ ଏଭଳି ପରିବେଷଣ କରିବା ପାଇଁ ପଡ଼ିବ। ଅତି ସୁନ୍ଦର ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ମୋର ସମସ୍ତ ଯୁବବନ୍ଧୁ ତଥା ପିଲାମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣମାନେ ବାହ୍ୟ ଚକ୍ଷୁରେ ଯେତେ ଜିନିଷ ଦେଖନ୍ତି, 85% ଜିନିଷ ଇନଫର୍ମେସନ୍ ଆପଣ ଦୃଷ୍ଟିଶକ୍ତି ଦ୍ୱାରା ଜାଣିପାରନ୍ତି, ଯେଉଁଟା ଦୃଷ୍ଟିବାଧିତ ବ୍ୟକ୍ତିମାନେ ସେ 85% ଇନଫର୍ମେସନ୍ ପାଇବାରୁ ବଞ୍ଚିତ ହୁଅନ୍ତି। ତେଣୁ ସଙ୍ଗୀତ ସେମାନଙ୍କର ଚିତ୍ତ ବିନୋଦନକାରୀ, ସଙ୍ଗୀତ ସେମାନଙ୍କୁ ରିଲାକ୍ସେସନ୍ ଦିଏ, ଏବଂ ସଙ୍ଗୀତକୁ ସେମାନେ ଆପ୍ରାଣତାର ସହିତ ଅଧିକ ଭଲ ପାଆନ୍ତି। କିନ୍ତୁ ସଙ୍ଗୀତ ଦୁନିଆ ସହିତ ସେମାନେ ଯୋଡ଼ି ହୋଇପାରୁନାହାନ୍ତି କମର୍ସିଆଲ୍ ୱାର୍ଲ୍ଡରେ। ଆମେ ଚାହୁଁଛୁ କେମିତି ଦୃଷ୍ଟିବାଧିତ କଳାକାରମାନଙ୍କ ଭିତରୁ ନୂଆ ନୂଆ ସଙ୍ଗୀତ ଶିଳ୍ପୀମାନେ ଆସନ୍ତୁ, ଏବଂ ସେମାନେ ସେମାନଙ୍କ ଏଇ ଜନ୍ମରେ ଭକ୍ତି ନିବେଦନ କରି ଅମର ହୋଇକି ରୁହନ୍ତୁ, ପରବର୍ତ୍ତୀ ଜନ୍ମରେ ତାଙ୍କର ଗୀତ ଗୁଡ଼ାକ ମଧ୍ୟ ଅମର ହୋଇକି ରୁହନ୍ତୁ। ଦରଶନ।